ଯେଉଁ ମହିଳା ନିଜର ଦୁଇ ହାତରେ ପୁରୁଷର ଗୁପ୍ତାଙ୍ଗକୁ ଧରି ହଲାଇଥାନ୍ତି ତେବେ ବୁଝିଯାଆନ୍ତୁ କି ତାଙ୍କୁ ଆପଣଙ୍କ ଗୁପ୍ତାଙ୍ଗ ବହୁତ ପସନ୍ଦ ଆସିଯାଇଛି। ଶାରୀରିକ ସମ୍ପର୍କ ବନାଇବା ସମୟରେ ଯଦି ଆବାଜ ଆସିବାକୁ ଲାଗେ ତେବେ ବୁଝିଯାଆନ୍ତୁ କି ମହିଳା ସନ୍ତୁଷ୍ଟ ହୋଇସାରିଛନ୍ତି। ଆଜିକାଲିର ଲୋକମାନେ ସମ୍ପର୍କ ନିଭାଇ ପାରୁନାହାନ୍ତି, ନଚେତ୍ ମଣିଷ ପଣିଆ ଠାରୁ ବଡ଼ ସମ୍ପର୍କ ଆଉ କିଛି ବି ନାହିଁ। ନିଜର ଭଲ ଗୁଣ ଉପରେ ଏତେ ଭରସା ରଖନ୍ତୁ କି ଯିଏ ବି ଆପଣଙ୍କୁ ହରେଇବ ନିଶ୍ଚିତ କାନ୍ଦିବ। ଧୂଆଁ କାଠର ହୋଇଥାଉ କି ଭାବନାର, ଏଥିରେ ଆଖି ନିଶ୍ଚିତ ଜଳିଥାଏ। ପ୍ରକୃତି ଆମକୁ କେବଳ ଦୁଇଟି ରାସ୍ତା ହିଁ ଦେଇଛି, ଆପଣ ଦେଇକି ଯାଇପାରନ୍ତି ବା ପୁଣି ଛାଡ଼ିକି ଯାଇପାରନ୍ତି। ଯେତେବେଳେ କୌଣସି ମହିଳା ନିଜର ସ୍ତନକୁ ପୁରୁଷ ପାଟିରେ ପୁରାଇଥାନ୍ତି ତେବେ ପୁରୁଷକୁ ବୁଝିଯିବା ଉଚିତ କି ସେହି ମହିଳା ଚରମ ଉତ୍ତେଜିତ ହୋଇସାରିଛନ୍ତି। ମା ବାପା ଏମିତି ଗୁରୁ ଅଟନ୍ତି ଯିଏକି କେବେ ବି ଦକ୍ଷିଣା ନେଇନଥାନ୍ତି, କିନ୍ତୁ ବଦଳରେ ଜୀବନସାରା କାମରେ ଆସୁଥିବା ଜ୍ଞାନ ଦେଇଥାନ୍ତି।